ଆଜି ଆମ ରାଜ୍ୟର ବର୍ଷିଆ ନେତା, ଆମର ପ୍ରିୟ ବିଧାୟକ ପ୍ରସନ୍ନ ବାବୁଙ୍କର ଜନ୍ମଦିନ। ଆମେ ସମସ୍ତେ ମିଶିକି ମା ମାନେ ହରିବୋଲ, ହୁଳହୁଳି ଦେଇକି ପ୍ରସନ୍ନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ମୁଁ ପଚାରିବିନି ତାଙ୍କର ବୟସ କେତେ। ପ୍ରସନ୍ନ ବାବୁ ଅନେକ ରାଜ୍ୟର ନେତାମାନଙ୍କଠୁ ଫିଟ୍ ଅଛନ୍ତି, ଏକଦମ ଫିଟ୍ ଅଛନ୍ତି କି ନାହିଁ କହ? ରାଜ୍ୟର ଅନେକ ବଡ଼ ବଡ଼ ନେତାମାନଙ୍କଠୁ ପ୍ରସନ୍ନ ବାବୁ ଫିଟ୍ ଅଛନ୍ତି। ପ୍ରସନ୍ନ ବାବୁ ଶତାୟୁ ହୁଅନ୍ତୁ, ଆମକୁ ମାର୍ଗଦର୍ଶନ କରିଥାନ୍ତୁ, ଏଇଟା ମୋର ମହାପ୍ରଭୁଙ୍କ ପାଖରେ କାମନା ରହିବ। ସେ ମତେ କହିଲା, ପ୍ରସନ୍ନ, ଗୋଟେ ପଚାରିବି, ଆପଣଙ୍କ ଅନୁମତି ଦେଲେ ପଚାରିବି ଗୋଟେ କଥା। ଆପଣ ଅନୁମତି ଦେବେ? ମୁଁ ଆପଣ ହଇରାଣ କରିବିନି କେବେ। ମାନେ ମୁଁ ଆପଣଙ୍କୁ ହଇରାଣ କରେ କେବେ ଆପଣଙ୍କୁ? ନା, କେବେ ହଇରାଣ କରେ କି ଆପଣଙ୍କୁ? ଆଜ୍ଞା କହିଲେ, ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହନ୍ତୁ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ମୁଁ ଆଜି ସକାଳେ ଟିକେ ଆସିଲା ବେଳେ ଡରୁଥିଲି। ପ୍ରଦୀପ ବାବୁ ଟଣୁଆ ଲୋକ, ସେ ନାଲି ନେଳିଆ ଗାମୁଛା ପକେଇ ମୁଁ ବହିଛି। ସେ ପୁଣି କହିଲେ, ପ୍ରସନ୍ନ ବାବୁ, ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା। ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା, ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ। ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ବି ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍। ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁରର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି।